ଦୀପ ଜଳେଇବା ସମୟରେ ଆମକୁ କେଉଁ ମନ୍ତ୍ରର ପାଠ କରିବା ଉଚିତ? ମୁଁ ଆପଣଙ୍କୁ ଦୁଇଟି ମନ୍ତ୍ର କହୁଛି। ଆପଣ ଶିବରାତ୍ରି ଦିନ ଜଳାନ୍ତୁ କିମ୍ବା ଯେତେବେଳେ ବି ଦୀପ ଜଳାଉଛନ୍ତି, ଆପଣମାନେ ଏ ମନ୍ତ୍ରର ପାଠ କରିବେ। ମନ୍ତ୍ରଟି ହେଉଛି କ'ଣ? ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ହରତୁ ମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଯଦି ସନ୍ଧ୍ୟା ସମୟରେ ଜଳାଉଛନ୍ତି, ତାହେଲେ ସନ୍ଧ୍ୟା ଦୀପ କହିବେ। ଆଉ ଯଦି ଦିନ ବେଳା ଜଳାଉଛନ୍ତି ଆପଣ, ଭକ୍ତ୍ୟା ଦୀପ କହିବେ, ଭକ୍ତ୍ୟା ଦୀପ ନମସ୍ତୁତେ। ସେହିପରି ଆଉ ଗୋଟିଏ ମନ୍ତ୍ର, ଅତି ସହଜିଆ ମନ୍ତ୍ରଟିଏ ମଧ୍ୟ, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା, ଶତ୍ରୁବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଏ ଦୁଇଟି ମନ୍ତ୍ର ଯେତେବେଳେ ବି ଆପଣ ଦୀପ ଜଳାଉଛନ୍ତି, ଏ ମନ୍ତ୍ରର ପାଠ କରିବେ ଆଉ ଦୀପ ଜଳେଇବେ। ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ। କାହିଁକିନା ମନ୍ତ୍ର ପାଠ କରିବା ଉଚିତ ପ୍ରତ୍ୟେକ ଆମର ପୂଜା କର୍ମ ସମୟରେ। ଭଲ ଲାଗିଲେ ସମସ୍ତଙ୍କୁ ସେୟାର